ଭାଗବତରେ ବ୍ୟାସ କହିଛନ୍ତି ଯେଉଁ ଲୋକମାନେ ନିତି ରାତି ପାହିଲା ବେଳକୁ ବିଛଣାରୁ ଉଠିବା ପରେ ନିଜ ହାତ ଦୁଡ଼ିକୁ ଏମିତି ଦେଖି ସାରିବା ପରେ ଏଇ 12ଟି ନାଁ ଉଚ୍ଚାରଣ କରନ୍ତି ସେମାନେ ଜୀବନରେ କେବେ ଦରିଦ୍ର ହୁଅନ୍ତି ନାହିଁ। କଣ କଣ 12ଟି ନାଁ ଆସନ୍ତୁ ଜାଣିବା। 12ଟି ନାଁ କଣ କଣ? এই 12 ଜଣକୁ କୁହାଯାଏ ଦ୍ୱାଦଶ ମହାଜନ। ହଁ, ମୁଁ ସେଇ 12 ଜଣଙ୍କ ନାଁ କହିବି। ଯୋଉ 12 ଜଣଙ୍କ ନାଁ ନିତି ସକାଳୁ ଧରିଲେ ଲୋକ ଦରିଦ୍ର କେବେ ହୁଏ ନା, ଦିନକୁ ଦିନ ଧନ ବଢେ। କଣ ସେ 12ଟି ନାଁ? ଆରମ୍ଭ କରିବା। ପ୍ରଥମେ ହେଲେ ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ବ୍ରହ୍ମା ପ୍ରଥମ। ଯୋଉ ବ୍ରହ୍ମା ହଉଛନ୍ତି ଏ ସୃଷ୍ଟିକର୍ତ୍ତା, ଏ ସୃଷ୍ଟିକୁ ତିଆରି କରିଛନ୍ତି। ହଁ, ପରମେଷ୍ଠି ବୋଲି ଯାହାକୁ କୁହାଯାଏ, ବିଧାତା ପୁରୁଷ ବୋଲି ଯାହାକୁ କୁହାଯାଏ। ଲୋକ କହନ୍ତି ବ୍ରହ୍ମା କୁଆଡେ କପାଳରେ ଲେଖି ଦେଇଥାନ୍ତି କିଏ କେତେ ଦିନ ବଞ୍ଚିବ, କିଏ କେମିତି ହବ, କଣ ହବ। ଏ ସୃଷ୍ଟିର କର୍ତ୍ତା ନା ବ୍ରହ୍ମା। ଏକ ଗଲା। 2 ନାରଦ। ବ୍ରହ୍ମାଙ୍କର ଗୋଟିଏ ମାନସ ପୁତ୍ର ଅଛି, ତା ନା ନାରଦ। ନାରଦ ନାଁଟା କିଏ ନ ଜାଣିଛି ଆଜ୍ଞା? ସ୍ୱର୍ଗପୁରର ବଡ ସାମ୍ବାଦିକ ହେଲେ ନାରଦ, ବଡ ସାମ୍ବାଦିକ। ଆଜିକାଲି ମର୍ତ୍ତ୍ୟପୁରରେ ଆଜ୍ଞା ସାମ୍ବାଦିକ ମାନେ ଅନେକ ସାମ୍ବାଦିକ ଅଛନ୍ତି। ସାମ୍ବାଦିକ ମାନଙ୍କର ଭୂମିକା ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ସତରେ ଏମାନେ ନିଛକ ସତ କଥାଟାକୁ ଲୋକଲୋଚନକୁ ଆଣିଥାନ୍ତି। ସାମ୍ବାଦିକ ମାନେ ସମାଜ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ କାମ ହିଁ କରିଥାନ୍ତି। ସେଇଥିପାଇଁ ସାମ୍ବାଦିକ ମାନଙ୍କୁ ସବୁବେଳେ ସହଯୋଗର ହାତ ବଢେଇବା ଉଚିତ। ସ୍ୱୟମ୍ଭୁ ନାରଦ। ନମ୍ବର 3 ଶମ୍ଭୁ। ଶମ୍ଭୁ ମାନେ ଶିବ ଶଙ୍କର। ମୁଣ୍ଡିଆ ମାର ତ ଘୁଷ, ମୁଣ୍ଡିଆ ନ ମାର ତ ଡବଲ ଘୁଷ। କଣ ଅଛି ତାଙ୍କର ଆଜ୍ଞା? ସବୁବେଳେ କୋପେ ବର ନହେଲେ ତପେ ବର। ଲୋକମାନେ କହନ୍ତି ଶିବ କୁଆଡେ ଧ୍ୱଂସକାରୀ। ମାନେ ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନ କର୍ତ୍ତା, ଆଉ ଜଣେ ସଂହାର କର୍ତ୍ତା। ସଂହାର କର୍ତ୍ତା ହେଲେ ଶିବ ଶଙ୍କର। ସବୁ କିଛି ବିନାଶ କରିଦିଅନ୍ତି, ଶିବ ସବୁ କିଛି ନଷ୍ଟ କରିଦିଅନ୍ତି। ନାଇଁ ଆଜ୍ଞା, ଶିବ ହଉଛନ୍ତି ମଙ୍ଗଳମୟ। ଶ୍ମଶାନବାସୀ। କୋପେ ବର ତ ତପେ ବର, ଯାହା ମାଗିଲେ ବି ସାଙ୍ଗେ ସାଙ୍ଗେ ତଥାସ୍ତୁ କରିଦେବେ। ତାଙ୍କ ଲିଙ୍ଗ ଉପରେ ଦୁଦୁରା ଫୁଲଟିଏ ଥୋଇ ଦିଅନ୍ତୁ, ହାଁ ଖୁସୁ କ୍ୟା ଚାହିଏ ବୋଲୋ। ତାଙ୍କ ଲିଙ୍ଗ ଉପରେ ବେଲପତ୍ରଟିଏ ଥୋଇ ଦିଅନ୍ତୁ, ହାଁ ଖୁସୁ କ୍ୟା ଚାହିଏ ବୋଲୋ। ତାଙ୍କ ଲିଙ୍ଗ ଉପରେ ପାଣି ଢାଳି ଦିଅନ୍ତୁ, ହାଁ ଖୁସୁ କ୍ୟା ଚାହିଏ ବୋଲୋ। ଯିଏ ଫୁଲଟିଏ ଥୋଇଦେଲେ, ବେଲପତ୍ରଟିଏ ଥୋଇଦେଲେ ଶିବ ସନ୍ତୁଷ୍ଟ ହେଇଯାଆନ୍ତି। କଣ ଦରକାର କମ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତି। ଭାଗବତ ଲେଖିନି ଅକର୍ମାଦାନୀ ସେ ବୋଲାନ୍ତି, କର୍ମେ ନ ଥିଲେ ଯାଚି ଦିଅନ୍ତି। ଅକର୍ମାଦାନୀ, କର୍ମରେ ନଥିଲେ ମଧ୍ୟ ଯାଚିକି ଦବା ବାଲା ହଉଛନ୍ତି ଶିବ ଶଙ୍କର। ବାପା ମାନେ ମୁଁ କାହିଁକି କଥା କହିଲି ଦେଖନ୍ତୁ। ଗୋଟେ ଚୋର ଦିନେ ଯାଇନଥିଲା ଚୋରି କରିବାକୁ, ସବୁଆଡେ ବୁଲିଲା, କୋଉଠି କିଛି ପାଇଲାନି। ଶିବ ମନ୍ଦିର ଭିତରକୁ ପଶିଗଲା, ଦେଖିଲା ଶିବଙ୍କ ଲିଙ୍ଗ ଅଛି। ଲିଙ୍ଗ ଉପରେ ଗୋଟେ ଘଣ୍ଟ ଟଙ୍ଗା ହେଇଛି। ଘଣ୍ଟଟା ସୁନାରେ ତିଆରି। ଚୋର ଅନେଇଲା, କହିଲା ଆରେ ବା, ଏଇଟାକୁ ତ ନେଇଯିବି, ଜୀବନ ସାରା ବିକିକି ଖାଇବି, କାହିଁ ତା ଘରେ ବସିକି ଚୋରି କରିବି ଯେ। କେତେ ଲୋକ କିଏ ବାଡଉଛି, କିଏ ମାରୁଛି, କିଏ ନାଇଁ, ମୋର ଦରକାର ନାହିଁ, ମୁଁ ଏଇ ଘଣ୍ଟଟାକୁ ନେଇଯିବି, ଏକା ବିକିଦେବି, ଜୀବନ ସାରା ଖାଉଥିବି। କଲା କଣ? ରାତି ଅଧ ହେଲାଣି, ଚୋର ହାତ ବଢେଇଲା ଘଣ୍ଟଟାକୁ ଖୋଲିବ। ସୁନାରେ ଘଣ୍ଟଟା। ଯେତେବେଳେ ହାତ ବଢେଇଲା, ହାତ ପାଇଲାନି, ଆଉ ଚାଙ୍ଖେଡେ ରହିଲା। କହିଲା କଣ କରିବି, ଚାଙ୍ଖେଡେ ତ ରହୁଛି, ହାତ ପାଉନି, କଣ କରିବି ଯେ। ମନେ ମନେ ଚିନ୍ତା କରି କରି ଗୋଡଟାକୁ ତଳେ ବୁଲେଇଲା। କହିଲା ତଳେ କୋଉଠି ଯଦି ଗୋଟେ ଉଚ୍ଚା ଜାଗା ଥାନ୍ତା, ତାରି ଉପରେ ଗୋଡଟା ବାଜିଗଲେ ମୁଁ ତାରି ଉପରେ ଠିଆ ହେଇ ପଡନ୍ତି, ଠିଆ ହେଇ ପଡି ଘଣ୍ଟଟାକୁ ଖୋଲି ଦିଅନ୍ତି। ଗୋଡ ବୁଲଉ ବୁଲଉ ଗୋଟେ ଉଚ୍ଚା ଜାଗା ତା ଗୋଡରେ ବାଜିଗଲା। ଉଚ୍ଚା ଜାଗାଟା କଣ ଆଜ୍ଞା? ଶିବଙ୍କ ଲିଙ୍ଗଟା। କହିଲା ଆରେ ବା, ଏଇଟା ତ ଉଚ୍ଚା ଜାଗା, ଅନ୍ଧାରେ କିଏ ଦେଖୁଛି। ଲିଙ୍ଗ ଉପରେ ଚୋର ଠିଆ ହେଇ ପଡିଲା। ଶିବ ଲିଙ୍ଗ ଉପରେ 2 ଗୋଡ ଦେଇକି ଠିଆ ହେଇ ପଡିଲା। ଠିଆ ହେଇ ପଡି ଯେତେବେଳେ ଘଣ୍ଟଟାକୁ ଖୋଲେ, ନିଜେ ଶିବ ଶଙ୍କର ଆବିର୍ଭାବ ହେଇଗଲେ। ଠିଆ ହେଇ ପଡିଲେ ଶିବ ଶଙ୍କର। ବାସ୍ ବାସ୍। ଚୋର ଥରିଲା, କହିଲା ପ୍ରଭୁ ବାବା। ଶିବ କହିଲା କିତନା ବଡା ଭଗତ ହେ ରେ ତୁ। ଚୋର କହିଲା କଣ କହିଲେ? ଶିବ କହୁଛନ୍ତି ଆରେ କେଡେ ବଡ ଭକ୍ତ ରେ ତୁ। ଚୋର କହିଲା ନେଇ ବାବା, मैं भक्त कुछ नहीं हूं, मैं चोर हूं। ମୁଁ ଚୋର ବାବା, ମୁଁ ଭକ୍ତ ନୁହେଁ।
शिव कहते फालतू बात मत करो, तुमसे ऊंचा भगत मैंने दुनिया में किसी को नहीं देखा। आए तोठू बड़ भक्त मो दुनिया रे क्या देखनी, केड़े बड़ भक्त रे तू। चोर कहला कैसे आज्ञा मु भक्त किमिति आज्ञा, मु तो घंटा चोरी करिया आइथिली, मु भक्त किमिति। शिव कहले ए बाबा आजिकाली भक्त माने बहुत हालुका जिनस मो ऊपर थौचंती, लोक आनिकी बेलपत्रटे मो ऊपर थोई देइकी बर नेइकी पळौची, दुदुरा फुलटे मो लिंग ऊपर थोई देइकी बर नेइकी पळौची। तू केड़े बड़ भक्त रे, तोर एते मोटा शरीरटा टोटाल बॉडीटा को मो लिंग ऊपर थोई देलु, तू केड़े ओजिनिया जिनसटे थोइलु, तोठू बड़ भक्त की अछि। आ चोर कहला प्रभु हो मु ठियाई पइली बोली बड़ भक्त हो गल, आ ओजनटा बेसी हला ना तोर, लोक बेलपत्र दुदुरा फुल रे केते ओजन अछि। एमितिया ठाकुर होइचंती शिव। चोर एमती हाथ जोड़िला तले शिव कहले मांग क्या चाहिए तुझे, मांग कौन बर मागुचु मांग मु देबी। चोर कहला अरे बाज कौन डबल लाभ, घंटा नहीं थे लाभ होता, प्रभु तो कौन बर दवा गुरा जी गले आ घंटा किया नेबी। कहला प्रभु कईटा बर दब, शिव कहले कईटा मागिबू मागुनु। चोर कहला प्रभु तमर तो सबु तीन, शिवंकर सबु तीन नुह कि आज्ञा, शिव सब तीन को भल पाती, शिवंक ना शंकर तीन, स्त्री ना पार्वती तीन, बड़ पुओ ना कार्तिक तीन अक्षर, सान पुओ ना गणेश तीन अक्षर, हाथ में धरती त्रिशूल तीन अक्षर, बाजा बजाऊँ डम्बरू तीन अक्षर, रोचन जो पर्वत पर कैलास तीन अक्षर, चालू बाहन हूँ वृषभ तीन अक्षर, बेकर पड़ी रुद्राक्ष तीन अक्षर, सबू तीन नुह कि आखि तीन, बेलपत्र तीन, सबू तीन। तेणु सी तीन की भल पाती ना। हाँ धनु पड़ी पिनाक सी तीन अक्षर, बेले बेले तीन घिरा दलिकी खाती ता ना गंजेई सी भी तीन अक्षर, ए सब तीन की शिव भल पाती कि मुझे कहीं कहली। शिव कहला अरे बाबा मुझे तो तीन की भल पाए, तू कहला प्रभु तुम तो तीन की भल पा, मत तीनटा बर दियो। चोर मागिला कहला जा मागे तीनटा बर, ये कलिजुगिया भक्त ये कौ छाड़ा वाला। चोर कहला प्रभु प्रथम बर दियो। कहला कौन ना प्रथम बर मोर बाहागर हो पारे, बाहागर हो जाऊ। शिव कहले तथास्तु। द्वितीय बर मागे, द्वितीय बर आज्ञा घर द्वार ना गोटे छात घर कोठा घर गोटे हो तथास्तु जा। तृतीय बर मागे। चोर कहला कौन या दीटा बर तो देदेला, शेष बरटा कौन मागिबी, मत या बर दिंतु आज्ञा जिते चाहिए आउ तीनटा बर मागि नेबी। कहला कि तोते बा तीनटा देली, कहला मुझे आज्ञा चार्टा मागी कि मुझे तीनटा मागुची। शिव कहला तथास्तु जा। बाबा माने आ बर सईला ना शिवकर दबा सईला, कौन है तापर। प्रिय भक्त बंधु, प्रिय दर्शक बंधु, ये चोर तो मागी चली ना बारंबार। शिवंक बर रे घर होगला, बागर सागर होगला, सब होगला, सब सरला। सब सरला किछि दिन जाइए वर्षा दिन आइला, घर रंग डिस्टेम्पर रंगटा धोईगला। कहला कहीं को मिस्त्री पाक जी, कहीं को मिस्त्री की डाक, गोटे मागणा मिस्त्री तुम पाखे अच्छी ताकू डाक दिए। बस पड़ा ओम नम शिवाय, शिव बाबा शिव आसी पहुँचगला। हाँ बाबा कह कथा दे बर देवे कह। कहला प्रभु प्रथम बर दियो मो घर रंगटा ठीक हो जाऊ। कहले तथास्तु। द्वितीय बर दियो मो घर पर आउ जमा वर्षा हेनी। कहले तथास्तु। तृतीय बर मागे। कहला प्रभु तृतीय बरटा दियो जिते चाहिए आउ तीनटा बर मागि नेबी। कहला हेरे चंडाल कि तू तोर तीनटा बर सरुनी। कहला प्रभु मु चारटा मागुची, मुझे तीनटा लेखे मागुची। कहला हौ जा। एमती गला किछि दिन टिके ज्वर है। कहला कहीं को डाक्तर पाखु जी, गोटे मागणा डाक्तर तो पाखे अच्छी। ओम नम शिवाय, शिवाय सी पहुँचीगले। कौन कहूँ। कहला प्रथम बर दियो मो ज्वर कमी जाऊ। कहले तथास्तु। द्वितीय बर दियो मत केबे ज्वर हेनी। कहले तथास्तु। अरे मागे तृतीय बर। कहला कौन मागिबू, तुम तो जान देदेव तृतीय बरटा मुझे कौन मागुची, तुम कौन जान कि। कहला कौन सैया मागिबू। कहला सैया जिते चाहिए आउ तीनटा बर मागि नेबी। शिव कहले भल तू घंटा चोरी करिया गलु रे, बिना पैसा मत नौकर बनईदेलु। हे भगवान रक्षा करे कलिजुगिया भक्तों पाखु। नारायण डाकिले ओ शिव शंकर तबे कहीं बुझी न विचारिकी बर दौच। तुम जानी ना आजिकल लोक मुझे किसी बर दौनी बोली नीलाचल रे दारू ब्रह्म होगी बसची। बर देवी नहीं बोली हाथ को खंडिया कर देइछि, मु बर देवी नहीं जा। एतिकी देले पा कलिजुगिया भक्त तुम बाहा पर्यंत गिड़ी देवे, तुम जानी पार पारते। शिव कहले कौन करवा आज्ञा, ताकू तो दौ दौ देदेली। कहला हौ सरस्वती को पठा। सरस्वती आसिले। ये चोर जो बर मागिला, कहला प्रथम बर या, द्वितीय बर या, तृतीय बरटी को शिव डरिले। तृतीय बर मागिया पूर्व शिव को छानिया लगे, फेर से मागिब कि सरस्वती कंठरे बसीगले नारायण निर्देश। ये तृतीय बरटी मागिला, प्रभु मत तृतीय बर दियो, तुम पादे मो मन थाऊ। शिव कहले मो पछ छाड़ बापा, तू जा तो लाइन मु जाऊँ मो लाइन। हाँ कहीं कहली कथा, ये हेले शिव। स्वयंभू नारद शंभु, ब्रह्मा नारद शिव तीन गले। मु 12 जन का ना आपण मानू कहबी कही तीन गले। तापरे नंबर 4 किए कुमार। ये कुमार टी किए आपण माने कहबे अश्विनी कुमार, आपण माने कहबे आपनकर कुमार माने कार्तिकेय। हैं नहीं कुमार किए सनत कुमार। एमाने 4 भाई आज्ञा। ब्रह्मांकर मानस पुत्र सनत कुमार,
ସନତ କୁମାର ଏମିତି ହେଲେ ମାନେ ଚାରି ଭାଇ। ଏ ଚାରି ଭାଇ ଯାକ ଏତେ ନିଷ୍ଠାଙ୍କର, ସବୁବେଳେ ଭଗବାନଙ୍କ ନାଁ ହିଁ ଧରନ୍ତି, ଆଉ କୁଆଡ଼କୁ କିଛି ସେମାନଙ୍କର ମନ ନଥାଏ। କାହିଁକି ଆଜ୍ଞା ଚିନ୍ତା କଲେ? ଏ ଚାରି ଜଣ ଯାକ ଜଣେ ପ୍ରବଚନ ଦବ, ଆଉ 3 ଜଣ ବସିକି କଥା ଶୁଣିବେ, ପୁଣି 3 ଜଣ ଭିତରୁ ଆଉ ଜଣେ ପ୍ରବଚନ ଦବ, ଆଉ 3 ଜଣ ବସିକି କଥା ଶୁଣିବେ। ଆଙ୍କର ସବୁବେଳେ ଭଗବାନଙ୍କ କଥା, ଆଉ କିଛି ନାହିଁ। ମନେ ପଡୁନି ସେ ବିଗତ କଥା ଆଜ୍ଞା? ଶିବ ପାର୍ବତୀ ଦିନେ ଆକାଶରେ ଯାଉଥିଲେ, ଉପରେ ଗଲାବେଳେ ପାର୍ବତୀ ଅନେଇଲେ, ଶିବ ଅନେଇଲେ, ତଳେ ବସିକି ସନତ କୁମାର ଚାରି ଭାଇ ଯାକ ବସିଛନ୍ତି, ଏମାନେ ବି ଉପରକୁ ଅନେଇଲେ, ଶିବ ପାର୍ବତୀ ଯାଉଛନ୍ତି, ସେମାନେ ଅନେଇଲେ, ତାଙ୍କର ପ୍ରବଚନ ହରି କଥା ଚାଲିଲା। ପାର୍ବତୀଙ୍କ ଟିକେ ମନ ଦୁଃଖ ହେଲା, କହିଲା ହେ ମୋ ସ୍ୱାମୀ ହଉଛନ୍ତି ଦେବଦେବ ମହାଦେବ, ଏଡେ ବଡ ଠାକୁର, ଆମକୁ ଏ 4ଟାଙ୍କ ଛୁଆ, ଏମାନେ ତ ବୟସରେ ଛୁଆ ଭଳି ଦେଖିବାକୁ ନା, ଏମାନେ ସବୁବେଳେ 5 ବର୍ଷୀୟ ଛୁଆ, ଆଙ୍କ ବୟସ କେବେ ବଢେନି। ପାର୍ବତୀ ମନେ ମନେ ଚିନ୍ତା କଲେ, ଏମାନେ ଆମକୁ ଦେଖିଲେ, ଦେଖିକି ମୁହଁଟାକୁ ତଳୁ କରିଦେଲେ, ମୋ ସ୍ୱାମୀକି ଗୋଟେ ଜୁହାର ହେଲେନି, ମୁଣ୍ଡିଆ ମାଇଲେନି, ଓଟଙ୍କ ଭଳିଆ ଅନେଇକି ରହିଲେ, ଯା ଓଟ ହେଇଯା, ଅଭିଶାପ ଦଉଛି। ପାର୍ବତୀ ଅଭିଶାପ ଦେଲେ, ଓଟ ହେଇଗଲେ ଚାରି ଭାଇ ଯାକ। ଯେତେବେଳେ ଓଟ ହେଇଗଲେ, ଶିବ କହିଲେ ପାର୍ବତୀ ତମେ ଭୁଲ କଲ। କହିଲା କାହିଁ? ଛୁଆ ଗୁଡାକ ତମକୁ ଦେଖିକି ଜୁହାର ହଉନାହାନ୍ତି, ମୁଁ ଅଭିଶାପ ଦେଲି, ଭୁଲ ହେଲା। ଶିବ କହିଲେ ତମେ ଜାଣିନ, ତମେ ଯାହାକୁ ଛୁଆ ବୋଲି ଭାବୁଛ ନା, ସେ 4 ଜଣ ଯାକ ମୋଠୁ ମଧ୍ୟ ବୟସରେ ବଡ, କିନ୍ତୁ ଦେଖିବାକୁ ସେମାନେ ଛୁଆଙ୍କ ଭଳି। ଆଉ ସେମାନେ ମତେ କଣ ମୁଣ୍ଡିଆ ମାରିବେ? ଆମର ତ ତାଙ୍କୁ ମୁଣ୍ଡିଆ ମାରିବାର କଥା ଥିଲା। ପାର୍ବତୀ କହିଲେ ହେ ମୁଁ ଜାଣିନି, ଭୁଲ ହେଇଗଲା। କହିଲା ଚାଲ ତାଙ୍କ ପାଖକୁ ଯିବା। ଶିବ ପାର୍ବତୀ ଆସିକି ପହଞ୍ଚିଲେ। ଶରତ କୁମାର ଦେଖିଲେ 4 ଭାଇ ଯାକ 4ଟା ଓଟ ହେଇଯାଇଛନ୍ତି। ଗୋଟେ ଓଟ ବସିକି ହରିନାମ ପ୍ରବଚନ ଦଉଛି, ଆଉ 3ଟା ଓଟ ବସିକି ଶୁଣୁଛନ୍ତି। ଶିବ ପହଞ୍ଚିଲେ, ସନତ କୁମାରଙ୍କୁ କହିଲେ ବଡ ବଡ ଭୁଲ ହେଇଗଲା, ତମକୁ କଷ୍ଟ ହଉଥିବ, ଓଟ ଶରୀର ପ୍ରାପ୍ତ ହେଲ, ଦୁଃଖ ଲାଗୁଥିବ। ସନତ କୁମାର ଓଲଟି ଖୁସି ହେଇକି କହୁଛନ୍ତି କଣ ଅସୁବିଧା, ଏକଦମ ବଢିଆ, ମା ଆମକୁ ଅଭିଶାପ ଦେଲେ, ଓଟ କରିଦେଲେ, ଆମର ତ ସୁବିଧା ହେଲା ଆହୁରି। ଶିବ କହିଲେ କେମିତି ସୁବିଧା ହେଲା? କହିଲେ ଆମେ ଯେତେବେଳେ ମଣିଷ ଜନ୍ମ ଥିଲୁ, ମଣିଷ ଜନ୍ମରେ ଆମେ କଣ କରୁଥିଲୁ? ଗାଧେଇବାକୁ ପଡୁଥିଲା, ଝାଡା ପରିସ୍ରା ଗଲେ ଶୌଚ ହବାକୁ ପଡୁଥିଲା। ଆମର ଆଉ ତ କିଛି ନାହିଁ, ଓଟ ଶରୀର, ଯୋଉଠି ଇଚ୍ଛା ହେଲା ବସିଲୁ, ଯୋଉଠି ଇଚ୍ଛା ହେଲା ଖାଇଲୁ, ସବୁବେଳେ ହରିନାମ ହରିନାମ ହରିନାମ। ଆମକୁ ସୁବିଧା ହେଲା ଅଧିକ ହରିନାମ ଧରିବା ପାଇଁ। ଦେଖ ଶିବ ଡାକିଲେ, ପାର୍ବତୀ ଦେଖିଲେ ଏମାନଙ୍କ ମନୋଭାବ କେମିତି। ଇଏ ହେଲେ ସନତ କୁମାର, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର। 5ରେ କିଏ? କପିଳ। ଏ କପିଳ କିଏ ଆଜ୍ଞା? ତାଙ୍କ ବାପାଙ୍କ ନାଁ ହଉଛି ଋଷି କର୍ଦ୍ଦମ, ମାଙ୍କ ନାଁ ହଉଛି ଦେବହୂତି। କର୍ଦ୍ଦମ ଦେବହୂତିଙ୍କର ସନ୍ତାନ ହେଲେ ଭଗବାନ କପିଳ। ଯୋଉ କପିଳ ଭଗବାନ 32 ଅବତାର ଭିତରୁ ଗୋଟିଏ ଅବତାର ହଉଛି କପିଳଙ୍କର ଅବତାର। ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି କଣ? 32 ଅବତାରେ ଏକ କପିଳ, ସେ ପୁଣି 26 ଲମ୍ପଟ, ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ବକଳ ପଟ, ବାହେ ଇଙ୍ଗୁଦି ମାଳ, ବେନି କର୍ଣ୍ଣେ ମକର କୁଣ୍ଡଳ। ଭଗବାନଙ୍କର ଯୋଉ 32ଟା ଅବତାର ହେଇଥିଲା, ତା ଭିତରୁ ଗୋଟିଏ ଅବତାର ହଉଛି କପିଳଙ୍କ ଅବତାର। ଏଇ କପିଳ, ଭାଗବତରେ ଗୋଟେ ପଦ ନାହିଁ ଆଜ୍ଞା? କହନ୍ତି କପିଳ ଗୋସାଇଁ, ସେ ଦେବ ହୁତି ମୁଖ ଚାହିଁ, ଭୂମାତ ହୁଅ ସାବଧାନ, କହୁଅଛି ମୁଁ ଗର୍ଭ ଜ୍ଞାନ। ମାଙ୍କୁ ଗର୍ଭ ଜ୍ଞାନ ଶୁଣେଇଥିଲେ ଭଗବାନ କପିଳ। ଏ ହେଲେ କପିଳ ଆଜ୍ଞା। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ 5 ଗଲେ। 6ରେ ମନୁ। ମନୁ କିଏ ଆଜ୍ଞା? ବୈବସ୍ୱତ ମନୁ, ଯିଏ ଦକ୍ଷିଣ ଦିଗରେ ଅଛି। ବୈବସ୍ୱତ ମନୁ, ଅନେକ ତାଙ୍କ ନାଁ ବହୁତ ପୁଣ୍ୟର ଫଳ, ସେଇଥିପାଇଁ କହନ୍ତି ମନୁ। ଯାହାଙ୍କ ନାମରୁ ଆମ ମନ୍ୱନ୍ତରର ସୃଷ୍ଟି ହେଇଥିଲା, ମନୁ, ବୈବସ୍ୱତ ମନୁ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ। ତାପରେ ପ୍ରହ୍ଲାଦ, ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ। 12 ଜଣ ଭାଗବତ ଭିତରେ ତାଙ୍କ ନାଁ ଆସୁଛି ଆଜ୍ଞା। ଏଇଠି ଆପଣ ମତେ ଗୋଟେ ଛୋଟ ପ୍ରଶ୍ନ କରିପାରନ୍ତି, କଣ 7 ବର୍ଷ ବୟସରେ ଧ୍ରୁବ ଭଗବାନଙ୍କୁ ପାଇଲା ନା? ହଁ। ସେଇ 7 ବର୍ଷ ବୟସରେ ପ୍ରହ୍ଲାଦ ବି ଭଗବାନଙ୍କୁ ପାଇଲା ନା? ହଁ। କିନ୍ତୁ ଏ 12 ଜଣଙ୍କ ଭିତରେ ଧ୍ରୁବଙ୍କ ନାଁଟା ରହିଲାନି, କିନ୍ତୁ ପ୍ରହ୍ଲାଦ ନାଁ ରହିଲା। କାରଣ କଣ? କଣ କାରଣ? ଇଏ 7 ବର୍ଷର ପିଲା, ସିଏ ବି 7 ବର୍ଷର ପିଲା। ଇଏ ରାଜା ଛୁଆ, ସିଏ ବି ରାଜା ଛୁଆ। ଇଏ 7 ବର୍ଷରେ ଭଗବାନଙ୍କୁ ପାଇଛି, ସିଏ ବି 7 ବର୍ଷରେ ଭଗବାନଙ୍କୁ ପାଇଛି। କିନ୍ତୁ ଧ୍ରୁବ ନାଁଟା ରହିଲାନି, ପ୍ରହ୍ଲାଦ ନାଁଟା କାହିଁକି ରହିଲା? କାରଣ କଣ? ତା କାରଣ ହଉଛି ଏଇଆ, ଧ୍ରୁବର ମନରେ କିଛି କାମନା ଥିଲା, କିନ୍ତୁ ପ୍ରହ୍ଲାଦର ମନରେ କାମନା ନଥିଲା। ପ୍ରହ୍ଲାଦ ସେଇଥିପାଇଁ ମାଗିଥିଲା ଯେତେବେଳେ ଭଗବାନଙ୍କୁ ବର,
प्रभु मते यही बर दियो मुझे जे पर्यंत बंची तुमको मागिबार इच्छा मो मन भितर केबे न आसु जदि राशि समय कामान बरम स्वाम बरदर्शभ प्रहलाद बर मागी आज्ञा। अच्छा स्वयंभू नारद शंभु कुमार कपिल मनु प्रहलाद तापरे यनक यनक माने सीतांकर बापा राजर्षि जनक बाबा माने जनक होउचंती राजर्षि सत किंतु एते तत्वदर्शी एते ब्रह्म बेता मिलिबेनी आज्ञा। हाँ सुकमुनि जाइथिले जनक राजर्षि को गुरु करिबा पई ये कम कथा नु आज्ञा। राजर्षि जनक राजा एवं ऋषि सेहिति पई तो माँ लक्ष्मी तांकरी कोଳରେ रहिले झियो हेकी हैं सेहिति पई लक्ष्मी हेला माँ सीता ना से आउ कोठी गलेनी जनकंक राजर्षि जनकंक पाखे ही रही माँ सीता देखंतु केते बड़ ज्ञानी हैं प्रहलाद जनक तापरे भीष्म 10 नंबर रे आसुचंती भीष्म 9 नंबर रे बलि वैयासकी यम 9 रे हेले भीष्म 10 रे राजा बलि जी की 3 पाद भूमि बामन को देई की पाताल को जाइथिले 10 रे 11 रे वैयासकी वैयासकी माने व्यासंक पुओ जहांको ना सुखदेव से आछंती 11 रे 12 रे यम यम माने जम ज्ञानी भक्त वृंद माने ए 12 जनक ना जदि सकाळु गोटिए लोक नीति धरे जीवन रे केबे भी दरिद्र हबनी यह सत्य आज्ञा। मानंतु ना एक कथा पालन करंतु एक कथा जीवन रे अनेक उपरକୁ उठिबे आउ निजर आत्मा पवित्र हबो। ए 12टी ना जदि नीति सकाळु मनीष धरे स्वयंभू नारद शंभु कुमार कपिल मनु प्रहलाद जनक भीष्म बलि वैयासकी जम